ପିଲାମାନେ ଏ ଚିତ୍ରରେ ତୁମେ କ'ଣ ଦେଖୁଛ? ଏ ଚିତ୍ରରେ ଆମେ ଜଣେ ଭାଇ ଆଉ ଜଣେ ଭଉଣୀ ଠିଆ ହୋଇଥିବାର ଦେଖୁଛେ। 2 ନମ୍ବର ଚିତ୍ରରେ କ'ଣ ଦେଖୁଛ କହିଲ? ଭାଇ ଭଉଣୀ ଗୋଟିଏ ବସ୍ତା ଧରି ଯାଉଛନ୍ତି, ଆଉ ଚଟିଆ ତାଙ୍କୁ ଚାଳ ଉପରେ ରହି ଅନେଇ ରହିଛି। 3 ନମ୍ବର ଚିତ୍ରରେ କ'ଣ ଦେଖୁଛ କହିଲ? ଭାଇ ଭଉଣୀ ମିଶି ଚକିରେ କ'ଣ ଗୋଟେ ପେଷୁଛନ୍ତି ଓ ଥାଳିରେ ଚକୁଳି ତିଆରି କରି ରଖୁଛନ୍ତି। 4 ନମ୍ବର ଚିତ୍ରରେ କ'ଣ ଦେଖୁଛ? ଭାଇଟି ବାଘ ମାମୁଙ୍କୁ ଘର ଭିତରକୁ ଡାକୁଛି। 5 ନମ୍ବର ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ବାଘ ମାମୁଁ ଚୌକି ଉପରେ ବସି ଛଟପଟ ହେଉଛନ୍ତି। ଏବେ ତୁମେ ଅନୁମାନ କରି ମୋତେ କୁହ, ଆଜି ଆମେ କେଉଁ ଗୀତଟିକୁ ପଢ଼ିବା? ଆଜି ଆମେ ଟୁନା ଟୁନି ଗୀତଟିକୁ ଗାଇବା। ମୁଁ ଯେପରି ଗାଇବେ ତୁମେମାନେ ମନେ ମନେ ମୋ ସାଙ୍ଗରେ ଗାଇବ ଓ ମୁଁ ଗାଇସାରିବା ପରେ ନିଜେ ଗାଇବ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ଚୌକି କଲା କଟ କଟ ବାଘ ମାମୁଁ ଛୋଟ ପଟ। ବର୍ତ୍ତମାନ ଆମେ ଗୀତଟିକୁ ବୁଝିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଟୁନା ଟୁନି ଯେଉଁ 2 ଭାଇ ଭଉଣୀ ଥିଲେ ସେମାନେ କ'ଣ ଆଣିଥିଲେ? ସେମାନେ ଚାଉଳକୁ ଚୁନା କରି ଆଣିଥିଲେ। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା, ସେମାନେ ବିରିକୁ ବାଟିଲେ, ବାଟି କରି କ'ଣ ତିଆରି କଲେ? ଚକୁଳି ପିଠା ତିଆରି କଲେ। ଆଉ କାହାକୁ ଅନେଇବାକୁ କହିଲେ? ଚଟିଆକୁ ଅନେଇବାକୁ କହିଲେ। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, କବାଟ ଖୋଲି ଟୁନା କାହାକୁ ଡାକିଲା କହିଲ? ବାଘ ମାମୁଁଙ୍କୁ ଡାକିଲା। କାହିଁକି ଡାକିଲା? ଚକୁଳି ପିଠା ଖୁଆଇବା ପାଇଁ ଡାକିଲା। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ସେମାନେ ବାଘ ମାମୁଁଙ୍କୁ କ'ଣ କ'ଣ ଖୁଆଇଲେ କହିଲ? ଚକୁଳି ଖୁଆଇଲେ, ତା ସାଙ୍ଗରେ ଚିନି ଆଉ ଚଟଣି ମଧ୍ୟ ଖୁଆଇଲେ, ତାପରେ ଚୌକି ଉପରେ ବସିବାକୁ କହିଲେ। ଚୌକି କଲା କଟ କଟ ବାଘ ମାମୁଁ ଛୋଟ ପଟ, ବାଘ ମାମୁଁ ଯେଉଁ ଚୌକିରେ ବସିଥିଲେ ସେ ଚୌକିଟି ଭାଙ୍ଗି ଯାଇଥିଲା, ସେଥିପାଇଁ ବାଘ ମାମୁଁ ଛୋଟ ପଟ ହୋଇ ତଳେ ପଡ଼ିଗଲେ। ପିଲାମାନେ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ'ଣ ଦେଇଛି? ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ବାକ୍ସ କରିବା। ଚ ଚୌକି, ଏଇଟା କାହାର ଚିତ୍ର? ଚୌକିର ଚିତ୍ର। ଚୌକିରେ ଏଠି ଚ ଅକ୍ଷର ଅଛି, ଚ ଅକ୍ଷର ଚାରିପଟେ ଆମେ ଗୋଲ କରିବା। ଚ ଚାରିପଟେ ମୁଁ ଯେପରି ଗୋଲ କରୁଛି ସେପରି ଗୋଲ କର। ତାପରେ ଏଇଟା ବାଘର ଚିତ୍ର, ବାଘରେ ଚ ନାହିଁ କି ଟ ନାହିଁ, ତେଣୁ ଏଠି ଆମେ ଗୋଲ କିମ୍ବା ବାକ୍ସ କରିବା ନାହିଁ। ଏଇଟା କବାଟର ଚିତ୍ର, କବାଟରେ ପ୍ରଥମ ଅକ୍ଷର କ'ଣ ଲେଖା ହେଇଛି? କ ବରେକର ବା ଟ, କବାଟ ଏଠି ଟ ଅଛି, ଟ ଅକ୍ଷର ଚାରିପଟେ ଆମେ ବାକ୍ସ କରିବା। ଏଇଟା କାହାର ଚିତ୍ର? ଏଇଠି ଚଟର ଚିତ୍ର, ଚଟରେ ଚ ଅକ୍ଷର ଅଛି, ଚ ଅକ୍ଷର ଚାରିପଟେ ଆମେ ଗୋଲ ବୁଲାଇବା। ତାପରେ ଟ ଅକ୍ଷର ଚାରିପଟେ କ'ଣ କରିବା? ଟ ଅକ୍ଷର ଚାରିପଟେ ଆମେ ବାକ୍ସ କରିବା। ଆଉ ଏଇଠି କାହାର ଚିତ୍ର? ଏଇଠି ଟଗର ଚିତ୍ର, ଟଗରରେ ଟ ଅକ୍ଷର ଚାରିପଟେ ଆମେ ବାକ୍ସ କରିବା। ଏଇଠି ପନିକି, ପ ନରହର୍ଷିନୀ କରହର୍ଷେଇ କି ପନିକି, ପନିକିରେ ଟ ଆଉ ଚ ନାହିଁ। ତାପରେ ଅରଟ, ଅରଟରେ ଟ ଅକ୍ଷର ଚାରିପଟେ ଆମେ ବାକ୍ସ ତିଆରି କରିବା। ତାପରେ ମାଠିଆ, ମାଠିଆରେ ଚ ଓ ଟ ନାହିଁ, ସେଥିପାଇଁ ଆମେ କିଛି କରିବା ନାହିଁ। ଏଇଠି ଚାମଚର ଚିତ୍ରରେ, ଚାମଚରେ 2ଟି ଚ ଅଛି, ପ୍ରଥମ ଚକୁ ଆମେ
ଗୋଲ ବୁଲାଇବା, ଶେଷରେ ଥିବା ଛଅକୁ ମଧ୍ୟ ଆମେ ଗୋଲ ବୁଲାଇବା। ପିଲାମାନେ ଏଇ ଯେଉଁ ତୁମେ ଜିନିଷ ଗୁଡ଼ିକ ଦେଖୁଛ ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ହାଲୁକା ଓ କେଉଁ ଗୁଡ଼ିକ ଭାରି ସେଗୁଡ଼ିକ ମୋତେ କହିବ। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ଚାମଚର ଚିତ୍ର। ଆଚ୍ଛା କହିଲ, ଚାମଚ ହାଲୁକା ନା ଭାରି? ଚାମଚ ହାଲୁକା ଲାଗେ ହାତକୁ। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ଶାବଳର ଚିତ୍ର। ଶାବଳ ହାତକୁ ଭାରି ଲାଗେ ନା ହାଲୁକା ଲାଗେ? ଶାବଳ ହାତକୁ ବହୁତ ଭାରି ଲାଗେ। ଗୋଟିଏ ମାଠିଆର ଚିତ୍ର। ମାଠିଆ ହାଲୁକା ଲାଗେ ନା ଭାରି ଲାଗେ? ସାନ ମାଠିଆ ଆମକୁ ହାଲୁକା ଲାଗେ, ବଡ଼ ମାଠିଆ ଆମକୁ ବହୁତ ଭାରି ଲାଗେ। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ଇଟାର ଚିତ୍ର। ଇଟା ଆମକୁ ହାଲୁକା ଲାଗେ ନା ଭାରି ଲାଗେ? ଇଟା ଆମକୁ ଭାରି ଲାଗେ। ଟି କାହାର ଚିତ୍ର? ଏଇଟା ଗୋଟିଏ ଚଟର ଚିତ୍ର। ଚଟ ଆମକୁ ହାଲୁକା ଲାଗେ ନା ଭାରି ଲାଗେ? ଚଟ ଆମକୁ ବହୁତ ହାଲୁକା ଲାଗେ। ଏଗୁଡ଼ିକ କ'ଣ କହିଲ ପିଲେ? ଏଗୁଡ଼ିକ ଧାନ ବସ୍ତା। ଧାନ ବସ୍ତା ଗୁଡ଼ିକ ତୁମକୁ ହାଲୁକା ଲାଗିବ ନା ଭାରି ଲାଗିବ? ଏଗୁଡ଼ିକ ବହୁତ ଭାରି ଲାଗିବ। ତାପରେ 3 ନମ୍ବର, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ତୁମ ଘରେ କ'ଣ ସବୁ ଭାରି ଜିନିଷ ଅଛି ସେଗୁଡ଼ିକର ନାମ କହିପାରିବ? ଆଚ୍ଛା କହିଲ, ତୁମ ଘରେ ଥିବା ସାଇକେଲଟି ହାଲୁକା ନା ଭାରି? ସାଇକେଲଟି ତୁମେ ଟେକିପାରିବ? ଟେକିପାରିବ ନାହିଁ, ସାଇକେଲଟି ଭାରି ଜିନିଷ। ସେହିପରି ତୁମ ଘରେ ଯେଉଁ ଚାଉଳ ବସ୍ତା ଅଛି ସେଗୁଡ଼ିକ ହାଲୁକା ନା ଭାରି କହିଲ? ସେଗୁଡ଼ିକ ମଧ୍ୟ ତୁମେ ଟେକିପାରିବ ନାହିଁ, ସେଗୁଡ଼ିକ ଭାରି ଜିନିଷ। ଆଉ ତୁମ ଘରେ ଯେଉଁ ଖଟ ଅଛି ଖଟଟି ହାଲୁକା ନା ଭାରି କହିଲ? ଖଟଟି ମଧ୍ୟ ଭାରି ଜିନିଷ ଅଟେ। ତାପରେ 4 ନମ୍ବର, ଛବି ଦେଖି ତଳ ଲେଖା ପଢ଼ିବା। ଆଚ୍ଛା କହିଲ, ଏଟା କିଏ? ଇଏ ହେଉଛି ଚଟିଆ। ଚ ଟରେ ହର୍ଷଟି ଆ, ଚଟିଆ। ଏଟା ଚପଲ, ଚ ପ ଲ ଚପଲ। ଏଇଟା ଖଟ, ଖ ଟ ଖଟ। ଏଇଟା କାହାର ଚିତ୍ର? ଗୋଟିଏ ଚାବିର ଚିତ୍ର। ଚାବି ଚରେ କାଚା ବର ହର୍ଷଇ ବି ଚାବି। ଏଇଟା ଚଟୁର ଚିତ୍ର, ଚ ଟରେ ହର୍ଷଉ ଟୁ ଚ ଟୁ। ଏଇଟା ଚକର ଚିତ୍ର, ଚ କ ଚକ। 5 ନମ୍ବର, କ କ'ଣ ଦେଇଛି? କିଏ ଧୋତି ପିନ୍ଧିଛନ୍ତି, ପୁରୁଷ ଜଣକ ନା ସ୍ତ୍ରୀ ଜଣକ? ପୁରୁଷ ଜଣକ ଧୋତି ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଖ ନମ୍ବର ଦେଇଛି, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି କହିଲ? ସେ ଜୋତା ପିନ୍ଧିଛନ୍ତି ବା ଚପଲ ପିନ୍ଧିଛନ୍ତି, ଆଉ କୁର୍ତ୍ତା ପିନ୍ଧିଛନ୍ତି, ଆଉ କ'ଣ ପିନ୍ଧିଛନ୍ତି କହିଲ? ଆଖିରେ ଚଷମା ପିନ୍ଧିଛନ୍ତି। ଗ ନମ୍ବର, ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ କିଏ କିଏ ସବୁ ଅଛନ୍ତି କହିପାରିବ? ଜେଜେବାପା, ଜେଜେମା, ଆଉ ବାପା, ମା, ଭାଇ, ଭଉଣୀ, କାକା, ଖୁଡ଼ୀ, ଏମିତି ବହୁତ ଜଣ ଅଛନ୍ତି। ଘ ନମ୍ବର, କିଏ ଶାଢ଼ୀ ପିନ୍ଧିଛନ୍ତି? କିଏ ଶାଢ଼ୀ ପିନ୍ଧିଛନ୍ତି କହିଲ? ମହିଳା ଜଣଙ୍କ ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଓ ନମ୍ବର ଦେଇଛି, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଶାଢ଼ୀ ପିନ୍ଧିଛନ୍ତି, ବ୍ଲାଉଜ ପିନ୍ଧିଛନ୍ତି, ଆଉ ଟିକିଲି ପିନ୍ଧିଛନ୍ତି, ଆଉ ଚୁଡ଼ି ପିନ୍ଧିଛନ୍ତି, ଆଉ ଚପଲ ପିନ୍ଧିଛନ୍ତି। ଚୁଡ଼ି ପିନ୍ଧିଛନ୍ତି ନା ନାହିଁ କହିଲ? ଚୁଡ଼ି ମଧ୍ୟ ପିନ୍ଧିଛନ୍ତି, କାନଫୁଲ ମଧ୍ୟ ପିନ୍ଧିଛନ୍ତି। ତାପରେ 6 ନମ୍ବର, ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ତୁମେମାନେ ତୁମ ଘରେ ଦେଖିଥିବ ତୁମ ବାପା, ଭାଇ, କାକାମାନଙ୍କୁ, ସେମାନେ ଆଉ କ'ଣ ସବୁ ପୋଷାକ ପିନ୍ଧନ୍ତି? ସେମାନେ ସୁଟ୍ ପିନ୍ଧନ୍ତି,
ଆଉ ସାର୍ଟ ପିନ୍ଧନ୍ତି, ଟୋପି ମଧ୍ୟ ପିନ୍ଧନ୍ତି, ଆଉ ହାତରେ ଘଣ୍ଟା ମଧ୍ୟ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ଆଉ କ'ଣ ପିନ୍ଧନ୍ତି ତୁମେମାନେ ଦେଖିଥିବ, ଚୁଡ଼ିଦାର ପିନ୍ଧନ୍ତି ଆଉ ଲମ୍ବା କୁର୍ତ୍ତା ପିନ୍ଧନ୍ତି, ଏମିତି ଅନେକ ପୋଷାକ ସବୁ ପିନ୍ଧନ୍ତି। 8 ନମ୍ବର, ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ପ୍ରଶ୍ନ କ'ଣ ଦେଇଛି ଦେଖିବା, ଚ ଅକ୍ଷର ଯେଉଁଠି ଅଛି ତା ଉପରେ କଟି ରଖିବା। ଚ ଅକ୍ଷର ଯେଉଁଠି ଅଛି ତା ଉପରେ କ'ଣ ରଖିବା ପାଇଁ କହିଛି, ଗଡ଼ି ରଖିବା ପାଇଁ କହିଛି। ତୁମେମାନେ ଗୋଟିଏ ସାନ ଗୋଟି ଆଣିବ, ଗୋଟେ ଗୋଟେ ଚ ଅକ୍ଷର ଉପରେ ରଖିବ, କିମ୍ବା ତା ତଳେ ଗାର ମଧ୍ୟ ଦେଇଦେଲେ ହେଇଯିବ। ଚଟିଆରେ ଚ ଲାଗିଛି, ଚଷମାରେ ଚ ଲାଗିଛି, ଆଉ ଚୌକିରେ ଚ ଲାଗିଛି, ଚଟଣିରେ ମଧ୍ୟ ଚ ଲାଗିଛି, ଚାକ୍ଷୁଷିରେ ମଧ୍ୟ ଚ ଲାଗିଛି। ଏସବୁ ଅକ୍ଷର ତଳେ ବା ତା ଉପରେ ଗଢ଼ି ରଖିବ। 9 ନମ୍ବର, କ ଆସ ଚକୁଳି ପିଠାର ଛବି କରିବା, ମୋତେ କହିଲ ଚକୁଳି ପିଠା ଦେଖିବାକୁ କିପରି, ପୁରା ଗୋଲ ଚକୁଳି ପିଠା ପୁରା ଗୋଲ ଗୋଲ ଦେଖାଯାଏ। ତୁମେମାନେ ମଧ୍ୟ ଚକୁଳି ପିଠା ତିଆରି କରିପାରିବ। ଯଦି ତୁମକୁ ତିଆରି କରି ନ ଆସିବ, ପ୍ରଥମେ ପେନସିଲରେ ଆ ଉପରେ ତା ଚାରିପଟେ ଏପରି ହାତ ବୁଲାଇବ, ହାତ ବୁଲାଇବା ପରେ ଏଇଠି ଅଙ୍କନ କରିବ। ତୁମ ପେନସିଲରେ ଚକୁଳି ପିଠା ତିଆରି କରିବ। ଏହିପରି ଯେତେଟି ପାରିବ ଚକୁଳି ପିଠା, ସୁନ୍ଦର ସୁନ୍ଦର ଚକୁଳି ପିଠା ତିଆରି କରିବ। ତାପରେ 6 ନମ୍ବର, ଆସ ଅଧା ଚକୁଳି ପିଠାର ଛବି କରିବା, ପୁରା ଚକୁଳି ପିଠା ତିଆରି କଲେ ଏବେ ଆମେ ଅଧା ଚକୁଳି ତିଆରି କରିବା। ପ୍ରଥମେ ଯଦି ତିଆରି କରି ନ ଆସିବ, ଆର ଉପରେ ଚାରିପଟେ ପେନସିଲରେ ହାତ ବୁଲାଇବ, ତାପରେ ଏଇଠି ତୁମେ ତିଆରି କରିପାରିବ। ତିଆରି କରିବା ପାଇଁ ତୁମକୁ ସହଜ ଲାଗିବ। ଏହିପରି ଅଧା ଚକୁଳି ପିଠା ତିଆରି କରିବ। 9 ନମ୍ବର, ଅଧା ଫୁଲକୁ ପୁରା କରିବା, ଫୁଲ ଗୁଡ଼ିକ ସବୁ ଅଧା ଅଧା ହୋଇକି ଅଛି, ଆମେ ତାକୁ ପୁରା କରିବା, ଫୁଲଟି ବହୁତ ସୁନ୍ଦର ଦେଖାଯିବ। ପ୍ରଥମେ ପାଖୁଡ଼ା ଗୁଡ଼ିକ ତିଆରି କରି ନ ଆସିଲେ ପେନସିଲରେ ତା ଉପରେ ଥରେ ହାତ ବୁଲାଇ ଦେବା, ତାପରେ ଆମକୁ ତିଆରି କରିବା ପାଇଁ ସୁବିଧା ଲାଗିବ। 3ଟି ପାଖୁଡ଼ା ଅଛି, ଆମେ ଆଉ 3ଟି ପାଖୁଡ଼ା ତିଆରି କରି ଦେବା। ଏହିପରି ଆଉ 3ଟି ଫୁଲର ପାଖୁଡ଼ାକୁ ତୁମେ ତିଆରି କରିବ। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି, ଛବି ଦେଖି କହିବା, ଏ ଛବିରେ ତୁମେ କ'ଣ ଦେଖୁଛ କହିଲ? 2 ଜଣ ବସିଛନ୍ତି, ମାଙ୍କଡ଼ ଆଉ ବେଙ୍ଗ, ଆଉ ସେମାନେ କ'ଣ କରୁଛନ୍ତି କହିଲ? ସେମାନେ ଚକୁଳି ପିଠା ତିଆରି କରୁଛନ୍ତି। ଚକୁଳି ପିଠା କେଉଁଥିରେ ତିଆରି କରୁଛନ୍ତି? ତାୱାରେ ତିଆରି କରୁଛନ୍ତି, ଆଉ ଚୁଲିରେ ନିଆଁ ଲଗାଇ ତିଆରି କରୁଛନ୍ତି। କିଏ ତିଆରି କରୁଛି ଚକୁଳି ପିଠା? ବେଙ୍ଗୁଲି ନାନୀ ଚକୁଳି ପିଠା ତିଆରି କରୁଛି। ଆଉ କିଏ ଖାଇବା ପାଇଁ ବସିଛି କହିଲ? ମାଙ୍କଡ଼ ଚକୁଳି ପିଠା ଖାଇବା ପାଇଁ ବସିଛି। ତୁମ ମା ମଧ୍ୟ ଘରେ ଏମିତି ଚକୁଳି ପିଠା ତିଆରି କରୁଥିବେ, ଆଉ ତୁମେ ତାଙ୍କ ପାଖରେ ବସି ଖାଇବା ପାଇଁ ବସିଥିବ ସେଠି। ଆଉ ଏଇଟା କି ଘର କହିଲ? ଏଇଟା ଚାଳ ଛପର ତିଆରି ଘର, ଏଇଠି ଗୋଟେ ଝରକା ଅଛି, ଗୋଟେ ଦୁଆର ଅଛି। ଆଉ ଏଇଠି କ'ଣ ଦେଖୁଛ? ଚକୁଳି ପିଠାକୁ ଥାଳିରେ ରଖାଯାଇଛି, ଏଗୁଡ଼ିକ କାଠ ସବୁ ରଖାଯାଇଛି ନିଆଁ ଲଗାଇବା ପାଇଁ। ଏବେ କହିପାରିବ, ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଚକୁଳି ପିଠା ତିଆରି କରୁଛି। 6 ନମ୍ବର କ'ଣ ଦେଇଛି, ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ ତୁମେ ତ ଟୁନା ଟୁନା କେତୋଟି ପଢ଼ିଲ, କ'ଣ କ'ଣ ଜିନିଷ ସବୁ ଦରକାର ହୁଏ? ଚାଉଳ, ଚୁନା, ବିରି ଆଉ ଚିନି, ଏଗୁଡ଼ିକ ସବୁ ଦରକାର ହୁଏ। 9 ନମ୍ବର,
ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ କ'ଣ ଦେଖୁଛି ଦେଖିଲ? ଚକୁଳି ପିଠା କିପରି ତିଆରି କରାଯାଉଛି ବା ପ୍ରସ୍ତୁତ କରାହେଉଛି ସେ ଲକ୍ଷ୍ୟ କରୁଛି। ଘ ନମ୍ବର, ତୁମେ କେଉଁ ସବୁ ପିଠା ଖାଇଛ? ତୁମେମାନେ ସବୁ ପୂଜା ପୁନେଇ ପର୍ବରେ ତୁମ ଘରେ ପିଠା ତିଆରି ହେଉଥିବ, ତୁମେମାନେ ସମସ୍ତେ ନିଶ୍ଚୟ ପିଠା ଖାଇଥିବ। କ'ଣ କ'ଣ ସବୁ ପିଠା ଅଛି? ଆରିସା ପିଠା, କାକରା ପିଠା, ଚକୁଳି ପିଠା, ମଣ୍ଡା ପିଠା, ଏହିପରି ଅନେକ ପିଠା ଅଛି।